ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ବସନ୍ତ ଋତୁର ଏହି ରଙ୍ଗୀନ ପର୍ବକୁ କିଏ ଦୋଳ ପୂର୍ଣ୍ଣିମା କହେ ତ କିଏ କହେ ବସନ୍ତ ରାସ। ପ୍ରଭୁ ଶ୍ରୀକୃଷ୍ଣ ପ୍ରେମମୟୀ ମା ରାଧାରାଣୀଙ୍କ ସହ ବିମାନରେ ବିରାଜମାନ ହୋଇ ଗାଁ ପରିକ୍ରମା କରି ଦୋଳ ମଣ୍ଡପରେ ପୂଜା ପାଇଥାନ୍ତି। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣିବାକୁ ଯାଉଅଛି। କବିତାଟିର ଶୀର୍ଷକ ବିମାନେ ରାଧା ଗୋବିନ୍ଦ। ଆସିଛି ଦୋଳ ହେବ ମେଳନ, ଲାଗିଛି ବିମାନ ଧାଡ଼ି, ବିମାନେ ବିଜେ ରାଧା ଗୋବିନ୍ଦ, ହାତେ ମୁରଲି ଧରି। ଫୁଲ ତୁଳସୀ ବାସି ଯାଉଛି, ବାସି ଚନ୍ଦନ ଧୂପ, ଘର ଅଗଣା ଗୋମୟ ଲିପା, ସଜା ନୈବେଦ୍ୟ ଦୀପ। ସବୁ ଦୁଆରେ କୁମ୍ଭ କଳସ, ହୋଇଅଛି ତ ଧୁଆ, ଘଣ୍ଟ ବାଜୁଛି ଶଙ୍ଖ ବାଜୁଛି, ହରି ବୋଲେ କମ୍ପେ ଗାଁ। ରାଇ କିଶୋରୀ କାହ୍ନୁକୁ ନେଇ, ଦୋଳି ଖେଳନ୍ତି ରଙ୍ଗ, ଚୌଦିଗ ରଙ୍ଗେ ରଙ୍ଗେଇ ହୁଏ, ଆସ ଖେଳିବା ଭକ୍ତିର ରଙ୍ଗ। ବାଣ ଫୁଟଇ ସଖୀ ନାଚଇ, ବାଜେ ବାଜା ମହୁରୀ, ଉଛୁଳି ଉଠେ ଗାଁଟି ମୋର, ଭାଇ ବନ୍ଧୁଙ୍କ ମିଳନେ ଗାଁ, ସୁନ୍ଦର ଲାଗେ ଭାରି। ଗାଁ ଦାଣ୍ଡ ଆଜି ଉଠୁଛି ପଡ଼ୁଛି, ଦେଖ ବିମାନେ ରାଧା ଗୋବିନ୍ଦ, ଭକ୍ତଗଣ କାନ୍ଧେ ବିମାନେ ବୁଲନ୍ତି, ଆହା ଲାଗଇ କେଡ଼େ ଆନନ୍ଦ। କାହ୍ନୁ ଆସୁଛନ୍ତି ଦାଣ୍ଡ ଦୁଲୁକାଇ, ହରି ନେବେ ପାପ ତାପ, ରଙ୍ଗର ପସରା ସାଙ୍ଗେ ଆଣିଛନ୍ତି, ହରିବେ ଦୁଃଖ ସନ୍ତାପ। ପାହିଲେ ରାତି ରଙ୍ଗର ଖେଳ, ଧରି ହାତେ ପିଚକାଳି, ଫଗୁଣ ଫଗୁ ଦେହରେ ବୋଳି, ନାଚନ୍ତି ନର ନାରୀ। ଜୀବନେ ରହିଛି ଯେତେ ଦୁଃଖ କଷ୍ଟ, ଭୁଲି ଯିବା ଆମେ ସାଙ୍ଗ, ସବୁ ମନୁ ତେଜି ଆନନ୍ଦରେ ମଜି, ହୋଲିରେ ଖେଳିବା ରଙ୍ଗ। ରାଧା ଗୋବିନ୍ଦ ଦିଅ ଆଶିଷ, ରହୁ ଏ ହସ ଖୁସି, ସବୁ ବରଷ ଏମିତି ଆସ, ବିମାନେ ତୁମେ ବସି। ପ୍ରଭୁ ବିମାନେ ତୁମେ ବସି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।